ଆସନ୍ତାକାଲି ନବୀନଙ୍କ କଳାହାଣ୍ଡି ଗସ୍ତ, ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ, ମିଶ୍ରଣ ପର୍ବରେ ଯୋଗଦେବେ। ସେପଟେ ଭବାନୀପାଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜେପିର ଅଣ୍ଡାମାଡ଼। ନ୍ୟାୟ ଶୋଭାଯାତ୍ରା ଆଜି ନୀରବ ପ୍ରାର୍ଥନା ପରେ କାଲି ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ। ଜୁନାଗଡ଼ରେ କରିଥିଲେ ଦିବ୍ୟଶଙ୍କର। ମମିତା ମେହେରଙ୍କ ପରିବାର ଉପରେ ଚାପ ପକାଉଛନ୍ତି କି ସରକାର, ପ୍ରଶ୍ନ ଉଠାଇଲେ ଜୁଏଲ ଓରାମ ଓ ସୁର ରାଉତରାୟ। ଭିଡିଓରେ ମୁହଁ ଖୋଲିଲେ ମମିତାଙ୍କ ପରିବାର, କହିଲେ ମୋ ଝିଅର ଚରିତ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ଠିକ୍ ନୁହେଁ। ଗୁଣ୍ଡାକୁ ସାବାଡ କରିବାକୁ ଆସୁଛି କଡ଼ା ଆଇନ, ଚିଠା ପ୍ରସ୍ତାବର ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ପଠାଇଛି ଗୃହ ବିଭାଗ। ଜନତା କହିଲେ ପୋଲିସ ହାତରେ ଅସଲ ଚାବିକାଠି, କଡ଼ା ହେବ ଦଣ୍ଡବିଧାନ। ଅଶାନ୍ତ ରାଜଧାନୀ, ବିଳମ୍ବିତ ରାତିରେ ଛାତି ଥରାଉଛି କେବିଏନ୍ ଗ୍ରୁପ, ଆସିଲା ଆଉ ଏକ ଭିଡିଓ, ଅସ୍ତ୍ରଶସ୍ତ୍ର ସହ ଶକ୍ତି ଦେଖାଉଛନ୍ତି ଯୁବକ। କମିଶନରେଟ୍ ପୋଲିସ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳ ନାଥପୁର ନିକଟରେ ବୋମାମାଡ଼, 35 ମୌଜାର ଜମିକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିଥିବା ଅଭିଯୋଗ। ସମାଧାନ ବୈଠକକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ଡକାଯିବାରୁ ଉତ୍ତେଜନା। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବ୍ରହ୍ମଗିରି ଆଇଆଇସି। ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ, କରୋନା ସମୟରେ ମୋଦିଙ୍କ ନେତୃତ୍ୱକୁ ଦଳର ପ୍ରଶଂସା। ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ନେଇ ପ୍ରସ୍ତୁତ ହେଲା ରଣନୀତି। ପଶ୍ଚିମବଙ୍ଗ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା ଦଳ। ଲଗାଣ ବର୍ଷାରେ ବେହାଲ ଚେନ୍ନାଇ, ଗତରାତିରୁ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ଏବେ ବି ଜମି ରହିଛି ବର୍ଷା ପାଣି। ଜଳବନ୍ଦୀ ସ୍ଥାନ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଏବଂ ଭାରତର ଟି20 ବିଶ୍ୱକପ୍ ସେମିଫାଇନାଲ ଆଶା ଧୂଳିସାତ, ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ, ସେମିରେ ନିଜ ସ୍ଥାନ ପକ୍କା କଲା ନ୍ୟୁଜିଲାଣ୍ଡ। ନାମିବିଆ ସହ ମ୍ୟାଚ୍ ଖେଳି ଅଭିଯାନ ଶେଷ କରିବ ବିରାଟ ବାହିନୀ। We'll be right back.